ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଅବକାରୀ ବିଭାଗ ନିଦ୍ରାରେ ଥିବାବେଳେ ଜାଗି ରହିଛନ୍ତି ପୋଲିସ ବିଭାଗ। ଗଞ୍ଜାଇ ଚୋରା କାରବାର ବେଆଇନ ମଦ କାରବାର ଦମନ କରିବାରେ ଲାଗି ପଡ଼ିଛି ବୁଗୁଡ଼ା ପୋଲିସ, ନିଦ୍ରାରେ ବୁଗୁଡ଼ା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ପାଲଟିଛି ଗଞ୍ଜେଇ ଓ ବେଆଇନ ମଦ ବ୍ୟାପାରର ପେଣ୍ଠସ୍ଥଳୀ, ହେଲେ ଏଠି ଅବକାରୀ ବିଭାଗ ହୋଇଛି ଅଦରକାରୀ। ସମ୍ପ୍ରତି ସ୍ଥାନୀୟ ଅବକାରୀ ବିଭାଗର ଅହେତୁକ ଉଦାସୀନତା ଯୋଗୁଁ ବୁଗୁଡ଼ା ସହରରେ ଗଞ୍ଜେଇ ଓ ବେଆଇନ ମଦ ବ୍ୟାପାର ପେଣ୍ଠସ୍ଥଳୀ ପାଲଟିଛି। ଦୈନିକ ଚୋରାରେ ଅଜସ୍ର ପରିମାଣର ଗଞ୍ଜେଇ ଏଠାକୁ ଆସୁଛି ଏବଂ ଏଠାରୁ ବିଭିନ୍ନ ସ୍ଥାନକୁ ମଧ୍ୟ ହେଉଛି ଚୋରା ଚାଲାଣ। ଏମିତି ବୁଗୁଡ଼ା ତଥା ଆଖପାଖ ଅଞ୍ଚଳରେ ବେଆଇନ ହାତରନ୍ଧା ମଦ ରାନ୍ଧି ଚୋରା କାରବାର ହେଉଥିବା ନଜରକୁ ଆସିଛି। ବୁଗୁଡ଼ା ଅଞ୍ଚଳରେ କିଏ ଚିତା ତିଲକ କାଟିତ ଆଉ କିଏ କେଉଁ ଏକ ସଂସ୍ଥାର ପରିଚୟପତ୍ର ଧରି ନିର୍ଭୟରେ ଗଞ୍ଜେଇ ଓ ମଦ ବେପାର ଚଳାଉଥିବା ବେଳେ ସାଧାରଣରେ ଆଲୋଚନା ହେଉଛି ବୁଗୁଡ଼ା ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଠିକ୍ ସେହି ସମୟରେ ବୁଗୁଡ଼ା ପୋଲିସ ବିଭାଗ ଜାଗି ଉଠିଛି। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ଥାନା ଏଏସ୍ଆଇ ସମୀର କୁମାର ସେଠୀଙ୍କ ସହିତ ସମସ୍ତ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ବୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳରେ ଅହରହ ପ୍ୟାଟ୍ରୋଲିଂ କରି ନିଶା ବେପାରୀଙ୍କୁ ଧରିବା ସମେତ ଗାଁ ଗହଳରେ ଲାଗୁ ରହୁଥିବା ବଡ଼ ବଡ଼ ଜୁଆ ଅଡ୍ଡା ଉପରେ ଚଢ଼ାଉ ଜାରି ରହିଛି। ବୁଗୁଡ଼ା ଥାନା ଅଧିକାରୀଙ୍କ ଏଭଳି କର୍ତ୍ତବ୍ୟପରାୟଣକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେଣୁ ଏଠି ଅବକାରୀ ବିଭାଗ ଅଦରକାରୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ବୁଗୁଡ଼ା ସହରକୁ କିଏ ନିଶାମୁକ୍ତ ଅଞ୍ଚଳ ଭାବେ ପରିଗଣିତ କରିବେ ତାହା ଆଗାମୀ ଦିନରେ ଜାଣିବାକୁ ବାକି ରହିଲା। ବୁଗୁଡ଼ାରୁ ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।